ବାଲେଶ୍ୱର ଖଇରା ବଡ଼ ନୂଆଗାଁ ପଞ୍ଚାୟତ ଗେଙ୍ଗୁଟିଆ ଗାଁର ନରେନ୍ଦ୍ର ଦାସଙ୍କ 14 ବର୍ଷର ଝିଅ ଜୁଲିରାଣୀ। ଜୁଲିରାଣୀଙ୍କ 2ଟି କିଡ୍ନି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ 8ମ ଶ୍ରେଣୀର ଛାତ୍ରୀ। ତାଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। 6 ମାସ ପୂର୍ବରୁ ଜୁଲିରାଣୀଙ୍କ ମୁହଁ ଫୁଲିଯିବା ସହିତ ଜ୍ୱର ହୋଇଥିଲା। ପରିବାର ଲୋକେ ପ୍ରଥମେ ତାଙ୍କୁ କୁପାରୀ ମେଡିକାଲରେ ଦେଖାଇ ଔଷଧ ଆଣିଥିଲେ। ହେଲେ ଔଷଧ ପରେ ଜ୍ୱର ନ ଛାଡ଼ିବାରୁ ଖଇରା ମେଡିକାଲ ଏବଂ ପରେ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ପରୀକ୍ଷା ପରେ ଜୁଲିରାଣୀଙ୍କର କିଡ୍ନି ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ପରେ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ସେଠାରେ ଜୁଲିରାଣୀଙ୍କ 2ଟି କିଡ୍ନି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଥିଲା। କିଡ୍ନି ପ୍ରତିରୂପଣ ପାଇଁ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ବର୍ତ୍ତମାନ ଔଷଧ ବାବଦକୁ ମାସକୁ 15,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଥିଲା ବେଳେ ଔଷଧ କିଣିବା ପାଇଁ ସକ୍ଷମ ନୁହନ୍ତି ପରିବାର। ଫଳରେ ଅନେକ ଯନ୍ତ୍ରଣା ଭୋଗୁଛନ୍ତି ଜୁଲିରାଣୀ। ଅପରେସନ୍ ହେବା ପାଇଁ କହୁଛନ୍ତି 8-10 ଲକ୍ଷ ଟଙ୍କା ଲାଗେ। ଆମେ ତ ଗରିବ ଲୋକ, କେଉଁଠି ଏତେ ପଇସା ଆଣିମୁ? ମାସକୁ ମାସ କହୁଛନ୍ତି ଟେଷ୍ଟ କରନ୍ତୁ, ମାସକୁ 10-15 ହଜାର ଭଳିଆ ଖର୍ଚ୍ଚ ହେଉଛି। ଆମେ କେତେ ପଇସା କେଉଁଠୁ ଆଣିମୁ? ଗୁଡ଼ାଏ ଦେନଦାରୀ କରି ପକେଇଲୁଣି। ଆମର ତ ଜମି ବାଡ଼ି ନାହିଁ, ଆମେ ଘଟିନେ ଗାଇମୁ? ମୋର ଝିଅ ପୁଅ 2ଟା, ମୋ ଝିଅର ପାଠ ପଢ଼ିପାରୁନି, ସ୍କୁଲ ଯାଇପାରୁନାହିଁ। ଜ୍ୱର ଫାଷ୍ଟ ଆସିଲା, ତାପରେ ମେଡିକାଲ ନେଇଗଲୁ। ମେଡିକାଲ ଥରେ ମ୍ୟାଡ଼ାମକୁ ଦେଖେଇଲୁ କୁପାର, ଦେଖିଲା ପରେ ଟେଷ୍ଟ କଲେନି, ଖାଲି ମେଡ଼ିସିନ ଦେଇଦେଲେ। ମେଡ଼ିସିନ ଦେଲା ପରେ ଆସିଲା ପରେ ଜ୍ୱର ଟିକେ କମିଗଲା, ପୁଣି 8 ଦିନ ଛାଡ଼ିକି ଜ୍ୱର ଆସିଲା। ତାପରେ ବାଲେଶ୍ୱର ନେଇଗଲୁ, ବାଲେଶ୍ୱରରେ ସେଠି ଟେଷ୍ଟ ହେଲା, ସିଏ ବି କହିଲେ ପରିସ୍ରା ଇନଫେକ୍ସନ୍ ହେଇଛି, ଆଉ ସେଠି କିଛି ଜାଣିପାରିଲୁନୁ। ମେଡ଼ିସିନ ଦେଲେ ଖାଇଲା, କିଛି ଜିନିଷ କମିଗଲା। ତାପରେ ମାସେ ପରେ ପୁଣି ବାହାରିଲା, ପୁଣି ନେଇଗଲୁ, ଟେଷ୍ଟ କଲା ପରେ କହିଲେ କିଡ଼ନୀ ପ୍ରୋବ୍ଲେମ୍। ଭଲ ପାଠ ପଢ଼ୁଥିବା ମେଧାବୀ ଛାତ୍ରୀଟିଏ, ପାଠ ପଢ଼ିବାର ପ୍ରବଳ ଇଚ୍ଛା ଅଛି। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ମୁଁ ତା କାନରେ 2ଟା କାନ ଫୋଡ଼ା ଦେଖିକି ମୋ ଆଖିରୁ ବି ଲୁହା ହେଇଯାଇଥିଲା କି ତାର ବଞ୍ଚିବାର ଇଚ୍ଛା ଅଛି। ସାର୍ ମୋତେ ବଞ୍ଚାଇ ଦିଅନ୍ତୁ, ମୁଁ ବଞ୍ଚିବି, ମୁଁ ପାଠ ପଢ଼ିବି, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ମିଶିବି, ବାସ୍ ଏସବୁରୁ ବଞ୍ଚିତ ହେଉଛି ଛୁଆଟା। ଜୁଲିରାଣୀଙ୍କ ବାପା ନରେନ୍ଦ୍ର ଦାସ ଦିନ ମଜୁରିଆ ହୋଇଥିବା ଯୋଗୁଁ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି ସେଥିରେ ତାଙ୍କ ପତ୍ନୀ ଏବଂ ପୁଅ ଝିଅ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ହେଲେ ଏବେ ଯାହା କିଛି ରୋଜଗାର କରୁଛନ୍ତି, ଝିଅର ମେଡ଼ିସିନ କିଣାକୁ ନିଅଣ୍ଟ ହେଉଛି। ଫଳରେ ବେଳେ ଖାଇଲେ ବେଳେ ଉପାସ ରହୁଥିବା ପଡ଼ୋଶୀମାନେ କହିବା ସହିତ ଜୁଲିରାଣୀଙ୍କ କିଡ୍ନି ପ୍ରତିରୂପଣ ପାଇଁ ସରକାର, ସ୍ଥାନୀୟ ରାଜନେତା, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସହୃଦୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ସାର୍ ଢେର ଚେଷ୍ଟା କରିକି ଭଲ କରିବା ପାଇଁ ସମସ୍ତେ ସାର୍ ଲାଗି ପଡ଼ିଛନ୍ତି। ବାପା ମାଆ ତ ଢେର ଚେଷ୍ଟା କରୁଛନ୍ତି, ସାହି ବଡ଼ବାପ, ବଡ଼ମା, ଘରେ ଲୋକ ସମସ୍ତେ ସାହାଯ୍ୟ କରୁଛନ୍ତି ସାର୍। ତାଙ୍କର ତ ଆର୍ଥିକ ଅବସ୍ଥା ଦିନକୁ ଦିନକୁ ଯେଉଁ ଅବସ୍ଥା ଗଲେଣି, ଛୁଆଟି ବଞ୍ଚାଇ ରଖିବା ପାଇଁ ଢେର ଚେଷ୍ଟା କରୁଛନ୍ତି ସାର୍, ହେବା ଅର୍ଥହାନି। ପିଲାଟି ଶଯ୍ୟାଶୀ ହେଇଗଲାଣି, ଆର୍ଥିକ ସ୍ଥିତି ବହୁତ ଖରାପ, ବାପା ମାଆଙ୍କର ତ ଆର୍ଥିକ ସ୍ଥିତି ବହୁତ ଖରାପ, ଦେବେବା କେଉଁଠୁ କ'ଣ ସେ କରିଦେଇପାରିବେ? ତେଣୁ ଆମେ ଆପଣଙ୍କ ମାଧ୍ୟମରେ କିଛି ବଦାନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଆବେଦନ କରୁଛୁ। ଅନ୍ତତଃ ଟିକେ ଭଲ ହେଇପାରନ୍ତା, ଦୁଃଖ ଲାଗୁଛି ତାକୁ, ପାଠ ପଢ଼ିବାର ତାର ବହୁତ ଯେଉଁ ଇଚ୍ଛା, ସେ ବିଦ୍ୟାଳୟକୁ ଯାଇପାରୁନି, ଆମକୁ ଦେଖିଲା ମାନେ କାନ୍ଦୁଛି। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ଜୁଲିରାଣୀଙ୍କ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ବାପା ନରେନ୍ଦ୍ର ଦାସଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।